ଥାନା ପରିସର ଥିବା ମଧ୍ୟରେ ପିଲାର ବଡ଼ ଭାଇ ମୋ ଭାଇକୁ ସେଠୁ ଧମକ ଚମକ ଦେଲା, ତୋତେ ମାରିଦେବି, ହାଣିଦେବି, ମର୍ଡ଼ର କରିଦେବି। ସେଠୁ କହିବା ପରେ ରାତିରେ ଆସି ରହିଲୁ ଘରେ। ସକାଳୁ ସକାଳୁ ଘସିପୁରା ବିଧାୟକ ପୁଅ ଦେବାଶିଷ ପାତ୍ର ସେ ଆମ ଘରକୁ ସକାଳୁ ଆସିଥିଲେ। ସେ କେସ୍ର କମ୍ପ୍ରମାଇଜ୍ ପ୍ରତିଶ୍ରୁତି ଦେବା ପାଇଁ ଆସିଥିଲେ। ସେଥିରେ ବି ମୋର ଅରାଜକତା ତଳେ ରହିଲୁ। ତାପରେ ସେ କହିଲେ କେସ୍ ଦେଲେ କିଛି ଲାଭ ହେବନି ତୁମର। ଶୁଣିଲେ ତ, ଯୁବତୀ ଯେଉଁ ବ୍ୟକ୍ତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସେ ଜଣେ ପାୱାରଫୁଲ ବିଧାୟକଙ୍କ ପୁଅ। ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ପୁଅ ଦେଉଛନ୍ତି ଏବେ ଖୋଲାଖୋଲି ଧମକ, କହୁଛନ୍ତି କେସଟା କମ୍ପ୍ରମାଇଜ୍ କର, ଆଗକୁ ତୋର ବାହାଘର ହେବ। ଏବେ ଧମକ ଦେଇ ଚର୍ଚ୍ଚାରେ ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର। ବିଜେଡି କର୍ମୀଙ୍କୁ ବଞ୍ଚାଇବା ପାଇଁ ଇଏ ହେଉଛି ବିଧାୟକଙ୍କ ପୁଅଙ୍କ ପାୱାର ସୋ। ପ୍ରେମ ସମ୍ପର୍କ ଓ ପରେ ଧୋକାକୁ ନେଇ ଜଣେ ଯୁବତୀ ଜଣଙ୍କ ନାଁରେ ଅଭିଯୋଗ କରିବା ପାଇଁ ଥାନାରେ ଦେଇଥିଲେ ଏତଲା। ଯୁବକ ଜଣକ ବିଜେଡି କର୍ମୀ ଜଣାପଡ଼ିବା ପରେ ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଖୋଲାଖୋଲି ଧମକାଇଥିଲେ ଯୁବତୀ ଜଣକୁ। ଖାଲି ଏତିକି ନୁହଁ, ବିଧାୟକଙ୍କ ପୁଅ ତାଙ୍କ ଘରକୁ ଯାଇ ଯୁବତୀ ଜଣକୁ କ'ଣ କହିଥିଲେ ଟିକେ ଶୁଣିନିଅନ୍ତୁ। ଯୋଉ ଏଫଆଇଆର୍ଟା ଲେଖା ହେଇଥିବ ସେ ଏଫଆଇଆର୍ରେ ନେମ୍ଡ ଆକ୍ୟୁଜ୍ର ବେଲ୍ଟା କଷ୍ଟ ହୁଏ, ସେଥିରେ ପ୍ରମୁଖ ଆସାମୀର ବେଲ୍ଟା କଷ୍ଟ ହୁଏ। କ'ଣ ବୁଝିପାରୁଛୁ ନା, ମୋତେ ଟୁଟୁ ପାତ୍ର ହାଣିଲା ତାର ବେଲ୍ ହେବନି, ଟୁଟୁ ପାତ୍ର ସହିତ ଇଏ ଥିଲେ ସିଏ ଥିଲେ ତାଙ୍କର ବେଲ୍ ହେଇଯିବ। ସେ ମର୍ଡ଼ର କେସ୍ ହଉ, ରେପ୍ କେସ୍ ହଉ, ଏବେ ହେଲା କେସ୍ ହେଲା ରେପ୍, ଆଟେମ୍ପ୍ଟ ଅଫ୍ ରେପ୍, ମ୍ୟୁଚୁଆଲ୍ ରେପ୍, ମ୍ୟୁଚୁଆଲ୍ ଲଭ୍, ୱାନ୍ ସାଇଡ଼େଡ଼୍ ଲଭ୍, ସବୁ କେସ୍ର ସବୁ ଇଏ ଅଛି, ସେକ୍ସନ୍ ଅଛି, କେଉଁ ସେକ୍ସନ୍ରେ କ'ଣ ଦଫା କ'ଣ ଦଣ୍ଡ ଏମିତି ଅଛି, ତିନିଟା ଜିନିଷ କହୁଛି। ଗୋଟେ ଗୋଟେ ଲୋକକୁ ଯଦି ମାରିଦିଏ 302, ଶୁଣୁଥା ଟିକେ, ମାରିଦେଲା ମାନେ ମୁଁ ପିଟିଦେଲି ଜଣକୁ ମରିଗଲା, 302 ମର୍ଡ଼ର କେସ୍। ମୁଁ ଜଣକୁ ପିଟିଦେଲି ମୁଣ୍ଡରେ 10 ଷ୍ଟିଚ୍ ହେଲା, ଆଟେମ୍ପ୍ଟ ଅଫ୍ ମର୍ଡ଼ର 307। ମୁଁ ଜଣକୁ ମାରିଦେବି ବୋଲି ଧମକ ଦେଲି 506, ମୁଁ ପିଟିଦେଲି ତାକୁ, ଖଣ୍ଡିଆ ଖବର ହେଇଛି କିନ୍ତୁ ମରିବନି, ସେଟା ହେଲା 506, ଗୋଟେ ଦିନ ବେଲ୍ ହଉ। 307 ଯେଉଁଟା ଆଟେମ୍ପ୍ଟ ଅଫ୍ ମର୍ଡ଼ର ମାରିଦେଲି ପିଟିଦେଲି ଜୀବନ ମାରିଦେବା ପାଇଁ 10 ଷ୍ଟିଚ୍ ହେଇଛି, 7 ଦିନ ବେଲ୍ ହବ। ମର୍ଡ଼ର କେସ୍ 2 ମାସ 2 ବର୍ଷ 3 ବର୍ଷ ପରେ ବେଲ୍ ହବ, 2 ମାସ କହିଲେ 2 ବର୍ଷ 3 ବର୍ଷ ପରେ ବେଲ୍ ହବ। କେସ୍ କଲେ କିଛି ଲାଭ ହେବନି, ଯୁବତୀଙ୍କ ଅଭିଯୋଗ ଜୀବନ ପ୍ରତି ତାଙ୍କର ବିପଦ ରହିଛି। ରାଜନୈତିକ ବଳ ଦେଖାଇ ଘସିପୁରାରେ କେମିତି ନିରୀହ ଲୋକଙ୍କୁ ଡରାଉଛନ୍ତି ବିଜେଡି ବିଧାୟକଙ୍କ ପୁଅ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଏଠି ବଡ଼ ପ୍ରଶ୍ନ, କେଉଁ କାରଣରୁ ଯୁବତୀଙ୍କ ଜୀବନ ପ୍ରତି ରହିଛି ବିପଦ? ବିଧାୟକଙ୍କ ପୁଅ କାହିଁକି ଅଭିଯୁକ୍ତଙ୍କୁ ବଞ୍ଚାଇବାକୁ ଦେଉଛନ୍ତି ଧମକ? ପୋଲିସ ଘଟଣାରେ କାହିଁକି ନେଉନି ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ? ନିଜ ଜୀବନ ପ୍ରତି ବିପଦ ଦେଖି ଜିଲ୍ଲା ଏସ୍ପିଙ୍କୁ ସୁରକ୍ଷା ପାଇଁ ଏବେ ନିବେଦନ କରିଛନ୍ତି ପୀଡ଼ିତା ଯୁବତୀ ଜଣକ। ହରିପୁର ଗ୍ରାମର ଗୋଟେ ପିଲା, ତା ନାଁ ସୁଜି ଜେନା। ତା ସହିତ ମୋର ଅଜାଣତରେ ପ୍ରେମ ସମ୍ପର୍କ ବଢ଼ି ଚାଲିଥିଲା। ଯେତେବେଳେ ସେ ମୋ ସହିତ କିଛି ଅନ୍ୟାୟ କରିଲା, ସେତେବେଳେ ମୁଁ କିଛି ବୁଦ୍ଧିବାଟ ନ ପାଇ ମୁଁ ଆସିକି ରାମଚନ୍ଦ୍ରପୁର ଥାନାରେ FIR ଦେବା ପାଇଁ ଆସିଥିଲି। ସେଠି ଯେତେବେଳେ FIR ଦେବାକୁ ଯାଇଥିଲି, ସେଠି ବିଜେଡ଼ିର ଯୁବ ନେତା ଟୁଲୁ ସାହୁ ସେ ଆସିକି କହିଥିଲେ କି କେସ୍ କମ୍ପ୍ରମାଇଜ୍ କରିବା ପାଇଁ। ସେଥିରେ ଆମେ ଅରାଜକତା ଥିଲୁ। ଅରାଜକତା ଥିବା ମଧ୍ୟରେ ଯେତେବେଳେ ବହୁତ ରାତି ହେଇଯାଇଥିଲା, ଆମେ ଯେହେତୁ FIR ଦେଇପାରୁନଥିଲୁ। ତାପରେ ଥାନା ପରିସର ଥିବା ମଧ୍ୟରେ ପିଲାର ବଡ଼ ଭାଇ ମୋ ଭାଇକୁ ସେଠୁ ଧମକ ଚମକ ଦେଲା, ତୋତେ ମାରିଦେବି, ହାଣିଦେବି, ମର୍ଡ଼ର କରିଦେବି। ସେଠୁ କହିବା ପରେ ରାତିରେ ଆସି ରହିଲୁ ଘରେ। ସକାଳୁ ସକାଳୁ ଘସିପୁରା ବିଧାୟକ ପୁଅ ଦେବାଶିଷ ପାତ୍ର ସେ ଆମ ଘରକୁ ସକାଳୁ ଆସିଥିଲେ। ସେ କେସ୍ର କମ୍ପ୍ରମାଇଜ୍ ପ୍ରତିଶ୍ରୁତି ଦେବା ପାଇଁ ଆସିଥିଲେ। ସେଥିରେ ବି ମୋର ଅରାଜକତା ତଳେ ରହିଲୁ। ତାପରେ ସେ କହିଲେ କେସ୍ ଦେଲେ କିଛି ଲାଭ ହେବନି ତୁମର, ବରଂ କ୍ଷତି ହେବ, ତୁମ ଜୀବନ ପ୍ରତି ବିପଦ ଅଛି। ମୁଁ ଏଇଆ ଚାହୁଁଛି କି ମୁଁ ଏସ୍ପିଙ୍କୁ ନିବେଦନ କରୁଛି, ସରକାରଙ୍କୁ ନିବେଦନ କରୁଛି, ମୋ ପରିବାର ବିପଦରେ ଅଛି, ମୁଁ ବି ବିପଦରେ ଅଛି, ମୋ ବାପ ଭାଇ ପଦାରେ ବୁଲୁଛନ୍ତି, ତାଙ୍କ ପ୍ରତି ବହୁତ ବିପଦ ଅଛି। ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋତେ ସୁରକ୍ଷା ମିଳୁ ଆଉ ତାକୁ ଉଚିତ ଦଣ୍ଡ ମିଳୁ, ନ୍ୟାୟ ମୋତେ ନ୍ୟାୟ ମିଳୁ, ତାକୁ ଉଚିତ ଦଣ୍ଡ ମିଳୁ। ତେବେ ବିଧାୟକଙ୍କ ପୁଅ ବୋଲି ସେ କ'ଣ ଆଇନରୁ ଉର୍ଦ୍ଧ୍ୱରେ? ଘଟଣାରେ ଏବେ କେନ୍ଦୁଝର ଜିଲ୍ଲା ଏସ୍ପି ମିତ୍ରଭାନୁ ମହାପାତ୍ର ନେବେ ତ ଆକ୍ସନ। କେଉଁଝରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।